ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା, ନିର୍ଦ୍ଧାରିତ ତାରିଖରେ ଯଦି ଆପଣଙ୍କର ଏସ୍ଆଇପି ଆମାଉଣ୍ଟଟି ବ୍ୟାଙ୍କ ଆକାଉଣ୍ଟରୁ ଡେବିଟ୍ ହେଲା ନାହିଁ ବା କଟିଲା ନାହିଁ, ତେବେ କ'ଣ ଅସୁବିଧା ହେବ? ଆପଣମାନେ ଏସ୍ଆଇପି କରିଛନ୍ତି, ମାସର ଏକ ନିର୍ଦ୍ଦିଷ୍ଟ ତାରିଖ ଏସ୍ଆଇପି ତାରିଖ ଭାବରେ ଦେଇଛନ୍ତି, ଯେପରିକି 1 ତାରିଖ, 5 ତାରିଖ କି ଅବା 10 ତାରିଖ, 15 ତାରିଖ ଏବଂ 20 ଏବଂ 25 ତାରିଖ ମଧ୍ୟ ଦେଇଛନ୍ତି। ଧରନ୍ତୁ ଆପଣଙ୍କର 5 ତାରିଖରେ ଏସ୍ଆଇପି ଆମାଉଣ୍ଟଟି କଟିବାର ଥିଲା, କିନ୍ତୁ ଲୋ ବାଲାନ୍ସ ଯୋଗୁଁ ଆପଣଙ୍କର ସେଇଦିନ ଏସ୍ଆଇପିଟି କଟିପାରିଲା ନାହିଁ। ତେଣୁ ଅନେକ ଲୋକ ଭାବନ୍ତି ଯେ ଆସନ୍ତା ମାସରେ ଦୁଇଟି ଆମାଉଣ୍ଟ କଟିବ। କିନ୍ତୁ ଏହା କୌଣସି ଲୋନ୍ ବା ଇନ୍ସୁରାନ୍ସ ନୁହେଁ, ଯାହାକି ଆସନ୍ତା ମାସରେ ଦୁଇଥର ଆମାଉଣ୍ଟ କଟିବ। ଯଦି ଏହି ମାସରେ ଆପଣଙ୍କର ଏସ୍ଆଇପି ଆମାଉଣ୍ଟଟି କଟିଲା ନାହିଁ, ତେବେ ଆସନ୍ତା ମାସରେ ସେଇ ଗୋଟିଏ ଆମାଉଣ୍ଟ, ଅର୍ଥାତ୍ ଆପଣ ଯଦି 1000 ଟଙ୍କାର ଏସ୍ଆଇପି 5 ତାରିଖ ଦିନ କଟିବାର ଥିଲା, ଚଳିତ ମାସରେ କଟିଲା ନାହିଁ, ତେବେ ଆପଣଙ୍କର ଆସନ୍ତା ମାସରେ ସେଇ ଗୋଟିଏ 1000 ଟଙ୍କା ହିଁ କଟିବ। କିନ୍ତୁ ଆପଣଙ୍କର ଆକାଉଣ୍ଟଟି ଯେଉଁ ବ୍ୟାଙ୍କରେ ଅଛି, ସେଇ ବ୍ୟାଙ୍କର ନିୟମ ଅନୁଯାୟୀ ଷ୍ଟାଣ୍ଡିଂ ଇନଷ୍ଟ୍ରକ୍ସନ୍ ଫେଲିଓରର ଚାର୍ଜେସ୍ ଫାଇନ୍ ଆକାରରେ କଟିବ। ଯେପରିକି ଆପଣଙ୍କର ଆକାଉଣ୍ଟ ଯଦି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଏସ୍ବିଆଇରେ ଅଛି, ତେବେ ଆପଣଙ୍କର ଗୋଟିଏ ଏସ୍ଆଇପି ଫେଲିଓର ପାଇଁ 295 ଟଙ୍କା ଫାଇନ୍ ଆକାରରେ କଟିବ। ଆଉ ଯଦି ସେଇ ନିର୍ଦ୍ଦିଷ୍ଟ ତାରିଖରେ ଆପଣଙ୍କର ଦୁଇଟି ଏସ୍ଆଇପି କଟିବାର ଥିଲା, ଅର୍ଥାତ୍ 1000 ଟଙ୍କାର ଦୁଇଟି ଏସ୍ଆଇପି କଟିବାର ଥିଲା, ତେବେ ଆପଣଙ୍କର ଯଦି ଦୁଇଟି ଏସ୍ଆଇପି ଲୋ ବାଲାନ୍ସ ଯୋଗୁଁ କଟିଲା ନାହିଁ, ତେବେ ଆପଣଙ୍କୁ ଦୁଇଥର ଫାଇନ୍, ଅର୍ଥାତ୍ 295 ଗୁଣନ 2, ଅର୍ଥାତ୍ 590 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଅପରପକ୍ଷରେ ଯଦି ସେଇଦିନ ଆପଣଙ୍କର ଗୋଟିଏ ଏସ୍ଆଇପି କଟିଲା ଏବଂ ଆଉ ଗୋଟିଏ ଏସ୍ଆଇପି କଟିଲା ନାହିଁ, ତେବେ ଆପଣଙ୍କୁ ଗୋଟିଏ ଫାଇନ୍, ଅର୍ଥାତ୍ 295 ଟଙ୍କା ଦେବାକୁ ପଡ଼ିବ। ସେହିପରି ଆପଣଙ୍କର ଆକାଉଣ୍ଟ ଯଦି ଆଇସିଆଇସିଆଇ ବ୍ୟାଙ୍କରେ ଅଛି, ତେବେ ଆପଣଙ୍କୁ ଗୋଟିଏ ଏସ୍ଆଇପିର ଫେଲିଓର ପାଇଁ 590 ଟଙ୍କା ଫାଇନ୍ ଆକାରରେ ଦେବାକୁ ପଡ଼ିବ ଏବଂ ଏଚ୍ ଡି ଏଫ୍ ସି ବ୍ୟାଙ୍କରେ ଯଦି ଆପଣଙ୍କର ଆକାଉଣ୍ଟ ଅଛି, ସେଠାରେ ମଧ୍ୟ ଆପଣଙ୍କୁ 590 ଟଙ୍କାର ଫାଇନ୍ ଦେବାକୁ ପଡ଼ିବ। ଆପଣଙ୍କର ଆକାଉଣ୍ଟଟି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ଅଛି, ତେବେ ସେଠାରେ ଗୋଟିଏ ଏସ୍ଆଇପି ଫେଲିଓର ପାଇଁ ଆପଣଙ୍କୁ 295 ଟଙ୍କାର ଫାଇନ୍ ଦେବାକୁ ପଡ଼ିଥାଏ। ଆପଣଙ୍କର ଆକାଉଣ୍ଟଟି କେଉଁ ବ୍ୟାଙ୍କରେ ଅଛି ଏବଂ ସେହି ବ୍ୟାଙ୍କର ନିୟମ କ'ଣ, ତାହା ଆପଣ ଆଗରୁ ଜାଣି ରଖନ୍ତୁ। ନିର୍ଦ୍ଦିଷ୍ଟ ତାରିଖରେ ଏସ୍ଆଇପି ଆକାଉଣ୍ଟରୁ ଡେବିଟ୍ ନ ହେବା ବା ନ କଟିବା ଦ୍ୱାରା ଆପଣଙ୍କର ଦୁଇ ପ୍ରକାର କ୍ଷତି ହୋଇଥାଏ। ପ୍ରଥମ କ୍ଷତିଟି ହେଲା ଆପଣଙ୍କର ଫାଇନ୍ କଟୁଛି, ଆଉ ଦ୍ୱିତୀୟ କ୍ଷତିଟି ହେଲା ଆପଣ ସେ ନିର୍ଦ୍ଦିଷ୍ଟ ତାରିଖରେ ଯେଉଁ ଆମାଉଣ୍ଟଟି ଇନଭେଷ୍ଟମେଣ୍ଟ କରିଥାନ୍ତେ ବା ନିବେଶ କରିଥାନ୍ତେ, ସେହି ଆମାଉଣ୍ଟଟି ଭବିଷ୍ୟତରେ 10 ବର୍ଷ ପରେ, 15 ବର୍ଷ ପରେ ଯାହା ରିଟର୍ଣ୍ଣ ଦେଇଥାନ୍ତା, ସେଇଟା ଆଉ ଭବିଷ୍ୟତରେ ଆପଣଙ୍କୁ ସେହି ପ୍ରକାର ରିଟର୍ଣ୍ଣ ଦେଇପାରିବ ନାହିଁ। ଆପଣ ଯେଉଁ ଲକ୍ଷ୍ୟ ନେଇ, ଅର୍ଥାତ୍ 10 ବର୍ଷ, 15 ବର୍ଷ ପାଇଁ ଯେଉଁ ଏସ୍ଆଇପି କରିଛନ୍ତି, ଯେଉଁ ଆମାଉଣ୍ଟର ଲକ୍ଷ୍ୟ ନେଇ ଆପଣ ଏସ୍ଆଇପି କରିଛନ୍ତି, ତାହା ମଧ୍ୟ ଏହାଦ୍ୱାରା ବାଧାପ୍ରାପ୍ତ ହେବ। ଅର୍ଥାତ୍ ଆପଣ ଯଦି 10 ବର୍ଷ ପାଇଁ ଏସ୍ଆଇପି କରିଛନ୍ତି ଆଉ ମଝିରେ ମଝିରେ ଆପଣଙ୍କର ଏସ୍ଆଇପି ଆମାଉଣ୍ଟଟି ବ୍ୟାଙ୍କ ଆକାଉଣ୍ଟରୁ ଡେବିଟ୍ ହେଲା ନାହିଁ ବା କଟିଲା ନାହିଁ, ସେହି ପରିମାଣର ବୃଦ୍ଧି ଆପଣଙ୍କୁ ଆଉ 10 ବର୍ଷ ବା 15 ବର୍ଷ ପରେ ଦେଖିବାକୁ ମିଳିବ ନାହିଁ। ଏହାଦ୍ୱାରା ଆପଣଙ୍କର ଲକ୍ଷ୍ୟ ହାସଲ ବାଧାପ୍ରାପ୍ତ ହେବାର ସମ୍ଭାବନା ରହିଛି। ତେଣୁ ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ ଯେପରି ଆପଣଙ୍କର ନିର୍ଦ୍ଦିଷ୍ଟ ତାରିଖରେ ଏସ୍ଆଇପି ଆମାଉଣ୍ଟଟି ସୁରୁଖୁରୁରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରୁ ଡେବିଟ୍ ହେବ ବା କଟିବ। ଏହାଦ୍ୱାରା ଆପଣଙ୍କର ଭବିଷ୍ୟତରେ ଯେଉଁ ବଡ଼ ଲକ୍ଷ୍ୟ ରହିଛି, ଏସ୍ଆଇପି ଦ୍ୱାରା ଆପଣ ହାସଲ କରିବାକୁ ଚାହୁଁଛନ୍ତି, ତାହା ଆପଣ ସୁରୁଖୁରୁରେ ହାସଲ କରିପାରିବେ ଏବଂ ଅଯଥା ଫାଇନ୍ ଦେବାରୁ ଆପଣ ସବୁବେଳେ ବଞ୍ଚିତ ରହିବେ। ଏଠାରେ କହି ରଖୁଛି, ମ୍ୟୁଚୁଆଲ ଫଣ୍ଡର ଏସ୍ଆଇପିରେ ନିବେଶ କରିବା ସମୟରେ ନିଜର ଆର୍ଥିକ ପରାମର୍ଶଦାତାଙ୍କ ସହିତ ନିଶ୍ଚୟ ସମ୍ପର୍କ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆମ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଏସ୍ଆଇପି ବା ମ୍ୟୁଚୁଆଲ ଫଣ୍ଡ ବିଷୟରେ ଯଦି କୌଣସି ପ୍ରଶ୍ନ ଅଛି, ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।